ଝାରସୁଗୁଡ଼ା ଜିଲ୍ଲା କୋଲାଭିରା ବ୍ଲକ ପୋଖରାସେଲ ପଞ୍ଚାୟତ ଅନ୍ତର୍ଗତ ସରକାରୀ ଭୀଷ୍ମଦେବ ହାଇସ୍କୁଲରେ ହୋଇଥିବା 5D ସ୍କୁଲର ଉନ୍ନତିକରଣ ନୁହେଁ, ବରଂ କର୍ମୀ ଥଇଥାନ ଲାଗି ହେଉଛି ଯୋଜନା। ଏମିତିକି ବର୍ଷେ ଭିତରେ ସ୍ଥାନୀୟ ସରକାରୀ ଭୀଷ୍ମଦେବ ହାଇସ୍କୁଲ ପାଚେରୀ ଭୁଶୁଡ଼ିଲାଣି। ଉନ୍ନତିକରଣ ନାମରେ ନିମ୍ନମାନର କାମ କରି କେବଳ ଠିକାଦାର ମାଲେମାଲ ହେଉଥିବା ଅଭିଯୋଗ ହୋଇଛି, କାରଣ ପୁରୁଣା ମାଟି ପାଚେରୀରେ ରଙ୍ଗ ମାରି ଚକାଚକ କରିଦେଇ ମାଲେମାଲ ହୋଇଛି ଠିକାଦାର। ଖାଲି ସେତିକି ନୁହେଁ, 5D ସ୍କୁଲର ଉନ୍ନତିକରଣ ସମୟରେ ଠିକାଦାର ଏପର୍ଯ୍ୟନ୍ତ ସ୍ଥାନୀୟ ଶ୍ରମିକଙ୍କ ବକେୟା ଟଙ୍କା ଦେଇନଥିବା ଅଭିଯୋଗ କରିଛନ୍ତି କାର୍ଯ୍ୟ କରିଥିବା ଶ୍ରମିକଙ୍କ ପରିବାର ଲୋକେ। ସ୍କୁଲର କଲର ମାରିଛନ୍ ଆଜ୍ଞା ଆମର ହଜମେଣ୍ଟ ମାନେ, ସେଥିରେ ପଇସା ଆଜ୍ଞା ଦେବାରନି, ଆଉ ବିଲ୍ ଆସେ ନୁହେଁ କହିକିରି କହୁଛନ୍ ସେମାନେ, ଯେବେ ମାଗିଲେ 4 ଦିନ 5 ଦିନ ଟାକି ଦିଅ ବୋଲିକିରି କହୁଛନ୍ ଆଜ୍ଞା। ଏ ବିଲ୍ଡିଂ ଯେନ୍ ବନଲା ବେଲେ ବି ବରଷ ପାଇଗଲାନ, ଆମେ ବି ଆଜ୍ଞା କାମ କରିଛୁଁ, ଆମର ବି ପଇସା ନୁହେଁ ମିଲେ। ଯେତେବେଲେ ବି ମାଗି ଯାଉଛୁ ହେଲେ ଆମକେ ଧମକା ଚମକା ବି କରିଦେସନ୍, ଆଉ କହୁଛନ୍ କି ଯେ ବିଲ୍ ନିହା ହୁଏ, ବିଲ୍ ହେଲେ ଦେମୁ ପଇସା କହିକିରି। ଦେଖୁନ୍ ଦେଖୁନ୍ ଆଜ୍ଞା, ଏତେ 1.5 ବରଷ ହେଇଗଲାନ କିନ୍ତୁ ତାମାନେ ଏଖେ ଯାକର ପଇସା ନିଆ ଦିଅନ୍ତ। ଛୋଟ ଛୋଟ ଛୁଆ ଆମର 3ଟା ଅଛନ୍, ମୋର ହଜବେଣ୍ଡ ବାହାରେ ରହିରେ କାମ କରୁଛନ୍। ଏଇଟା ରୂପାନ୍ତରିତ କରିକିରି କେବଲ ଗୋଟେ ମାନେ ବାହାବାହା ନେବାର ଲାଗି କେବଲ ରଙ୍ଗ ପୁଟି ମାରିକିରି ମାନେ ବାହାବାହା ନେଉଛନ୍, ଆଉ ଏଇଟା ଭଲ ଇଏ କରିକିରି କହୁଛନ୍। ବହୁତ ଅନ୍ୟାୟ ଅତ୍ୟାଚାର କରୁଛେ ସରକାର, ଆଉ ଯେନ୍ ହିସାବରେ ମାନେ ଏଇଟା ଇଏ କରିଛେ, ମାନେ ଇନେ ଧରିନେଉ ମାନେ ଛୁଆମାନେ କେତେବେଳେ ତାର ମାନେ ଏଇ ପାକି ଆସୁଥିବେ, ସେ ଟାଇମ୍ରେ ଯଦି ଧସ୍କି ଯାଇଥା ମାନେ ଛୁଆମାନଙ୍କର ଜୀବନ ପ୍ରତି ଦାୟୀ ରହିତେ କି ଆମର 5D ସରକାର। କିଛି ଦିନ ତଳେ ଲଗାତାର ହୋଇଥିବା ବର୍ଷାରେ ସ୍କୁଲ ପାଚେରୀ ଭୁଶୁଡ଼ି ଯିବାରୁ ସୁରକ୍ଷା ଦୃଷ୍ଟିରୁ ସ୍କୁଲରେ ଯୋଗାଡ଼ ପଦ୍ଧତିରେ ଅଳ୍ପ କିଛି ବାଉଁଶରେ ଘେରା ଦିଆଯାଇଛି, କିନ୍ତୁ କୌଣସି ମୁହୂର୍ତ୍ତରେ କ'ଣ ଘଟଣା ଦୁର୍ଘଟଣା ହେବ କେହି କହିପାରିବେ ନାହିଁ। ସ୍କୁଲକୁ ଲାଗି ଜାତୀୟ ରାଜପଥ ନମ୍ବର 49 ଯାଇଥିବାରୁ କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହାକୁ ଏଡ଼ାଇ ଦିଆଯାଇ ନପାରେ। 5D ନାଁରେ ଟଙ୍କା ଲୁଟ୍ କରିବା କେ ସେମାନେ ଲାଗିଛନ୍, ଆଉ ମାଟି କାନ୍ଥିରେ ସେମାନେ ରଙ୍ଗ ଦେଇକରି ପୁରା ଟଙ୍କା ଉଠେଇକିରି ସେମାନେ ଆତ୍ମସାତ କରିଛନ୍, ଆଉ ଏଥିର କାହାକେ କିଏ ଆଉ ଇନେ କହେବା କିଏ ଆଉ ଶୁଣବା କିଏ। ଏଠି ଏମିତି ଚାଲିଛି ବହୁତ ଦିନ ପରେ, ଏନ୍ତା ମାଟି କାନ୍ଥିକେ ରଖିକିନା ସେଠି କଲର୍ ମାରି ଦେଉଛନ୍ତି, ଆଉ କଲର୍ ମାରିକିନା ଚାପ ଚାପ ସେଠି ପଇସା ଉଠାଉଛନ୍ତି। ସେ ତାକୁ କେମିତି ମଜବୁତ ହେବା ସେ ଜିନିଷଟା କାହାରି ଚିନ୍ତା କରୁନି, ସେଇଟା ପାଇଁ ଟିକେ ଏଇଠି ବହୁତ ଦୁଃଖୀ। ସିଏ ମାଟିରେ ଯୋଡ଼େଇ ହେଇଛି ଏବଂ କଲର୍ ହେଇଛି, ଆଜି ପାଖାପାଖି 50 ଫୁଟରୁ ଉର୍ଦ୍ଧ ସେ ବାଉଣ୍ଡ୍ରି ଭାଙ୍ଗି ଯାଇଛି। ଇଏ ହେଉଛି 5D ନମୁନା, ପୁରା ହରିଲୁଟ୍ ଯୋଜନା ଚାଲିଛି। ଆହୁରି ତା ଭିତରେ କ'ଣ ଅଛି, ସେଠି ଯେଉଁ ଶ୍ରମିକମାନେ କାମ କରିଥିଲେ ତାଙ୍କୁ ପାଉଣା ବି ତାଙ୍କର ମିଳିନାହିଁ। ଇଏ ସରକାର କିଭଳି ଭାବରେ 5D ଚଲେଇଛନ୍ତି ତାର ଜ୍ୱଳନ୍ତ ନମୁନା ହେଉଛି ଗମାପାଲିର ସେ ସ୍କୁଲ। ବର୍ତ୍ତମାନ 5D ଅନେକ ସ୍କୁଲର ବିକାଶ କରାଯାଉଛି, ହେଲେ ବିକାଶ ନାମରେ କୋଟି କୋଟି ଟଙ୍କା ହରଣଚାଳ ହେଉଥିବା ବିଭିନ୍ନ ସମୟରେ ଅଭିଯୋଗ ହୋଇଛି, କିନ୍ତୁ ସ୍କୁଲ ପାଚେରୀ ମାଟିରେ ତିଆରି ହୋଇ ଜାଣି ମଧ୍ୟ ଏଭଳି ରଙ୍ଗ ମାରି ବାହା ବାହା କେଉଁ ସ୍ୱାର୍ଥରେ ନେଉଛନ୍ତି ରାଜ୍ୟ ସରକାରଙ୍କ 5D ବିଭାଗ, ଏହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଅନିଲ ମହାରଣାଙ୍କ ସହ ରବି ନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।